ବିକାଶ ଅପେକ୍ଷାରେ ଗଣ୍ଡିଖୋଲବାସୀ ପ୍ରତିଶ୍ରୁତି ପାଇହେଲେ ପ୍ରତାରଣାର ଶିକାର ଫଳକ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରି ଲୁଟ୍ ଆଜି ବି ବାଉଁଶ ପୋଲରେ ଚାଲିଛି ଯାତାୟତ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ପଡ଼ା ଗଣ୍ଡିଖୋଲର। ସ୍ୱାଧୀନତାକୁ ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତବାସୀ। ଏହାସହ ଗଣ୍ଡିଖୋଲରେ 33ରୁ ଅଧିକ ଜୁଆଙ୍ଗ ସମ୍ପ୍ରଦାୟର ଆଦିବାସୀ ପରିବାର ବସବାସ କରୁଥିବା ବେଳେ ମାଟି ରାସ୍ତା ସାଙ୍ଗକୁ କାଠ ପୋଲ ସାଜିଛି ଏମାନଙ୍କର ନୀତିଦିନର ଚଲାପଥ। ଅସୁବିଧାରେ ତ ଆପଣ ଦେଖୁଛନ୍ତି କୁଠଘର ନାହିଁ, ଏକରେ ରାସ୍ତା ବି ନାହିଁ ଆସିଲେ ସେପଟେ ଯେ, ଆଉ ତାପରେ ପାଣି ବି ସୁବିଧା ନାହିଁ। ଗୋଟେ ଆସିଛି ନଳୀଟେ ଯେ ସେଠି ଝରଣ ପାଣି କେତେବେଳେ ବନ୍ଦ ହେଇଯାଉଛି କେତେବେଳେ ରହୁଛି। ତା ପଛରେକି ଆମେ ଏଠୁ ଚାଲି ଚାଲି ପଡ଼ୁଛୁ ବ୍ରିଜ୍ ସେପଟେ ଯାଉଛୁ ରାସ୍ତା କରକୁ ଯାଉଛୁ ପିଚୁ ଯେଉଁ ଯାକେ ହେଇଛି ଏ ଯାକେ ଆମ୍ବୁଲାନ୍ସ ଆସୁଛି ହାରି ଏଠୁ ଗାଡ଼ିରେ ଆମ୍ବୁଲାନ୍ସରେ ମେଡ଼ିକାଲ ଫେଡ଼ିକାଲ ଆମେ ଯାଉଛୁ ହାରି। ନେଟୱାର୍କ ଆଜ୍ଞା କିଛି ନାହିଁ ପାଉନି ହାରି, କେତେବେଳେ ଆସୁଛି କେତେବେଳେ ନାହିଁ। ରାସ୍ତା ପାଇଁ ବି କେତେ ଥର ସେ କହିଛନ୍ତି କରିବା କରିବା, କିନ୍ତୁ ରାସ୍ତା ବି କିଛି ହେଇପାରୁନି, କିଛି କୁଆଡ଼େ କେଉଁ କାମ ଗୋଟେ ସକ୍ସେସ୍ ହେଇପାରୁନି। ରାସ୍ତା ବି ବହୁତ ହଇରାଣ, ଲୋକମାନେ ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। ବାହାଘର ଆମ ଗାଁରେ ଗୋଟେ ବର୍ତ୍ତମାନ ଗଲା ବାହାଘର, କିନ୍ତୁ ବାହାଘର ଗାଡ଼ି ଏଠିକି ଆସିପାରିଲାନି, ସେ ଜୁର ସେଇଠି ରହିଲା, ସେଭଳିଆ ସବୁ ସମସ୍ୟା ରହିଛି ଗାଁରେ ପଡ଼ି ରହିଛି। ଆଉ ଭଲ ରାସ୍ତା ଅଭାବ ସାଙ୍ଗକୁ ଶୁଦ୍ଧ ପାନୀୟ ଜଳ ମଧ୍ୟ ଏହି ଅଞ୍ଚଳର ଆଉ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଉନ୍ନତି ନାଁରେ ସରକାର ପକ୍ଷରୁ ବହୁ ଅର୍ଥ ବିନିଯୋଗ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇବାରେ ବିଫଳ ଜିଲ୍ଲା ପ୍ରଶାସନ। ଏପଟେ ଝରଣାର ପାଣି ଶୋଷ ମେଣ୍ଟାଉଛି ଗ୍ରାମବାସୀଙ୍କର, ସେହିପରି ଭାବରେ ଉକ୍ତ ଗ୍ରାମରେ ଥିବା 3ଟି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏଗୁଡ଼ିକୁ ସଜାଡ଼ିବା ପାଇଁ ବିଭାଗୀୟ ଅଧିକାରୀ କୌଣସି ତତ୍ପରତା ଦେଖାଉନଥିବା ହୋଇଛି ଅଭିଯୋଗ। ଆମ ଆଜ୍ଞା ଆଜ୍ଞା ଆମର କ'ଣ ଅସୁବିଧା, ଆଜ୍ଞା ପାଣି ସୁବିଧା ନାହିଁ, ଏଗୁଡ଼ି କୁଠ କଣ୍ଡେ ସୁବିଧା ନାହିଁ, ରାସ୍ତା କଣ୍ଡେ ସୁବିଧା ନାହିଁ, ସ୍କୁଲ କଣ୍ଡେ ବି ସୁବିଧା ନାହିଁ, ଲୋକ ବହୁତ ଅଭାବରେ ଚଳୁଛନ୍ତି। ଆମ ପୂର୍ବରୁ ମିଳିଥିଲେ ସେ ଆଜ୍ଞା ଆମକୁ କିଛି କରିବାକୁ ନେଲେନି, ଏ ଆପଣ ସରକାର ହେଇଛନ୍ତି ଆପଣଙ୍କୁ ଆମେ ଜଣାଉଛୁ, ଆପଣ ଯାହା କରିବା କରନ୍ତୁ। ପାଣି ତ ଆଜ୍ଞା ବହୁତ ଅସୁବିଧା ପାଣି, ଆଉ ତା ନଳକୂପ ତ ଦେଖୁଛନ୍ତି କେମିତି ଅବସ୍ଥା ହେଇ ପଡ଼ିଛି, ମାନେ ସରକାର ଦେଲା ଯେଉଁ ଇଏ ମେସିନ୍ ବସେଇଲା ନଳକୂପରେ ପାଣି ଟାଣିବା ପାଇଁ, ତାପରେ ସେ ମେସିନ୍ ବି ଖରାପ ହେଇଗଲା, ମେସିନ୍ ଖରାପ ହେଇ ସାରିବା ପରେ ଆଉ ତ ଏଇନେ 2 ମାସ ହେଲାଣି ପାଣି ବନ୍ଦ ହେଇଯାଇଛି ରହିଛି, ଆଉ କ'ଣ ବା ବହୁତ ଆମର ଅସୁବିଧାରେ ପଡ଼ିଯାଇଛୁ। ଏହା ସବୁକିଛି ଜଣା ହେଇଛି ଆଜ୍ଞା, ସବୁ ଜଣା ହେଇଛି, ସବୁ ଜାଣିଲା ପରେ କେହି ଶୁଣିନାହାନ୍ତି। 24 ବର୍ଷର ବିଜେଡି ସରକାର ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଥିଲେ ସୁଦ୍ଧା ଏହାର ଲାଭ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଯୋଜନା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି ସତ, କିନ୍ତୁ ଏହା ବାଟ ମାରଣା ହେଉଥିବା ନେଇ ହୋଇଛି ବଡ଼ ଅଭିଯୋଗ। ତ ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ପରେ ଲୋକମାନେ ଆଶାବାଦୀ ବସିଛନ୍ତି ଯେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି ସେ ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।